लेकिन ये साला कर क्या रहा है यहाँ पे? ଆରେ କଣ କିରେ ଏଠି ମାଇଖିଆଙ୍କ ଭଳିଆ ବୋତଲଟାକୁ ଧରିକି ତଳକୁ ଟିକିଟି କଣ କରୁଛୁ? ओके वाह ଆରେ ବୋତଲଟାକୁ ଦେଖି ଭାବୁଥିଲି ସେଥିରେ ଶାବଳ ପଶିଯିବ ହେଲେ ଛୁଞ୍ଚି ପଶିବନି। କଣ ଏଡ ବଡ କଣା ହେଇଛି ଏଥିରେ ଶାବଳ ପଶିଯିବ ଛୁଞ୍ଚି ପଶିଯିବ କଣ କିରେ? ତୁ ଗୋଟେ କାମ କରେ ଶାବଳ ଆଣେ ଆଉ ଛୁଞ୍ଚି ଆଣେ ମୁଁ ତତେ ପରୀକ୍ଷା କରି ଦେଖୁଛି ଯା ନେଇକା ଯା। A few moments later ନେ ଦେଖେ ଶାବଳଟା କେମିତି ପଶୁଛି ହେଲା ସେପଟୁ ଧରିବୁ समझ रहे हो ଧର ସେପଟୁ समझ रहे हो ଭିଡି ना? ଭିଡି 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 ଭଲ ଭିଡି ବାସ୍ ଦେଖିଲୁ କେମିତି ବସିଲା ଏ ଛୁଞ୍ଚି ଦେ ଏଥର ଅନେଇଥା କଣା ଅନେଇଥା ଆରେ ଏମିତି କଣ ସାଉଣ୍ଡ ହଉଛି କିରେ? ସାଉଣ୍ଡ ହଉଛି ମତେ